ପଶ୍ଚିମବଙ୍ଗରେ ଇଡିର ଚଢ଼ାଉ, ଓଡ଼ିଶାରେ ଛିଟା ଆଉ ରାଜ୍ୟ ରାଜନୀତିରେ କମ୍ପନ। ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ 3 କୋଟିରୁ ଅଧିକ ସମ୍ପତ୍ତି ଡି ଆଟାଚ୍ କରିବା ପରେ ଏବେ ପ୍ରଭାତଙ୍କ ସପକ୍ଷରେ ବାହାରିଛି ଶାସକ ବିଜେଡି। ସିଧା ସିଧା ନହେଲେ ମଧ୍ୟ ପରୋକ୍ଷରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି ବିଜେଡି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଭିନ୍ନ ଚର୍ଚ୍ଚା ଆଲୋଚନା ହେଉଛି। ଏହି ସମୟରେ ଖୋଦ୍ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ଯେଉଁମାନେ କ୍ଷମତା ଲୋଭୀ ସେମାନେ ଏପରି କାମ କରିଥାନ୍ତି। ଋଣ ଟଙ୍କାରୁ 1 କୋଟି 15 ଲକ୍ଷରୁ ଆଉ 25 ଲକ୍ଷ ଟଙ୍କା କିଛି ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ରଖିଥିଲୁ, ସେଇ ଟଙ୍କାକୁ ଇଡି ଚିଠି କରି ଷ୍ଟପ୍ ପେମେଣ୍ଟ କରିଛନ୍ତି ଏବଂ ମାମଲା ବିଚାରାଧୀନ ଅଛି। 3 କୋଟି ବୟାନ ଏବେ କେଉଁଠୁ ଆସିଲା ସ୍ୱର୍ଗରୁ ମୁଁ ତ ନିଜେ ଜାଣିନାହିଁ। ମୋର ସମ୍ପତ୍ତି ଯେତେ ସମ୍ପତ୍ତି ବିଧାୟକ ହେବା ପୂର୍ବରୁ, ବିଧାୟକ ହେବା ପରେ 9ଟି ଜାଗା ବିକ୍ରି କରିଛି। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଗୋଡ଼ ଟାଣନ୍ତି ସେମାନଙ୍କ ମୁଖା ନିଶ୍ଚିନ୍ତ ଖୋଲିବ, ଏ ଭରସା ମୋର ଅଛି। ଯେଉଁମାନେ କ୍ଷମତା ଲୋଭୀ, ଯେଉଁମାନେ କ୍ଷମତାକୁ ନିଜ ହାତରେ ସବୁଦିନ ରଖିବା ପାଇଁ ଚାହାନ୍ତି ସେମାନେ ଏସବୁ କାମ କରନ୍ତି, କିନ୍ତୁ ଜନସାଧାରଣ ପବ୍ଲିକ ସବୁବେଳେ ବୁଝିଛନ୍ତି ଯେ କିଏ ଭଲ କାମ କରୁଛି କିଏ ଖରାପ କାମ କରୁଛି। ଏବଂ ରାଜନୀତି ସବୁଦିନ ରହିପାରିବ ନାହିଁ, ଯେଉଁମାନେ ଆକ୍ରୋଶମୂଳକ ରାଜନୀତିକୁ ବିଶ୍ୱାସ କରୁଛନ୍ତି ସେଇଟା ଖୁବ୍ କମ୍ ଅଳ୍ପ ଦିନ ମଧ୍ୟରେ ସେ ରାଜନୀତି ସରିଯିବ। ପଶ୍ଚିମବଙ୍ଗରେ ଇଡିର ବଡ଼ ଧରଣର ଅପରେସନ, ଇଡି ଜାଲରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଏକାନ୍ତ ଅନୁଗତ ପାର୍ଥ ଚାଟାର୍ଜୀ। ପାର୍ଥଙ୍କ ଘରୁ ପୁଳା ପୁଳା ଟଙ୍କା ସହ ସୁନା ଜବତ ସରିଲାଣି। ପାର୍ଥଙ୍କ ବହୁ ବେନାମୀ କମ୍ପାନୀ ଥିବା ମଧ୍ୟ ସାମ୍ନାକୁ ଆସିଲାଣି। ଆଉ ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ମଧ୍ୟ ଟଙ୍କା ଜବତ ହୋଇଛି। ଆଉ ଇଡି ସ୍କାନରରେ ଖୋଦ୍ ପାର୍ଥଙ୍କ ଏକାନ୍ତ ଅନୁଗତ। ଆଉ ଇଡିର ଅପରେସନ ପଶ୍ଚିମବଙ୍ଗରେ ଚାଲିଥିବା ବେଳେ ଏବେ ଓଡ଼ିଶାରେ ଇଡିର ଖାନତଲାସୀକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଓଡ଼ିଶାରେ ବି କିଛି ବଡ଼ ମାଛ ଥିବା କଂଗ୍ରେସ କହିଛି, ସେପଟେ ବିଜେଡିର ମତ ଉପରେ ଜବାବ ରଖିଛି ବିଜେପି। ବିଜେପି କହିଛି ଯେ ଲୋକଙ୍କ ପଇସା ଖାଇଛି ସେ ଦଣ୍ଡ ପାଇବା ଦରକାର, ଆଉ ଯଦି ଇଡି ଆକ୍ରୋଶମୂଳକ ଚଢ଼ାଉ କରୁଛି ତାହେଲେ କୋଟି କୋଟି ଟଙ୍କା ଆସୁଛି କେଉଁଠୁ? ୱେଷ୍ଟବେଙ୍ଗଲ ତ ଦେଖୁଛ, ୱେଷ୍ଟବେଙ୍ଗଲରେ ଏଡ଼େ ଗାଡ଼ ବୋଲି ମୁଁ ଜାଣିନଥିଲି, 7 ବର୍ଷ ଏମିତି ଗାଡ଼ ନାହିଁ। ୱେଷ୍ଟବେଙ୍ଗଲ ଗାଡ଼ ପୁରା ଗାଡ଼ ଖାଲି ବାହାରୁଛି ବିଡ଼ା, ଯାହା ହଉ ସେ ତୁଳନା ଆମ ଓଡ଼ିଶା ବିହାର ଗୋଟିଏ ଭାଗ ଅଛି, ଏ ପଶ୍ଚିମବଙ୍ଗ ଏ ଏତେ ବଡ଼ ଗାଡ଼ ନାହିଁ। ଗୋଟାଏ ଜାଗାରେ ଗାଡ଼ ଅଛେ ତାକୁ ମୋଦି ସରକାର କରିପାରିବେନି, ସେ ଗାଡ଼ରେ ଯଦି ହାତ ମାରିବେ ଟ୍ରକ୍ ବାହାରିବ। ଏତେ ଟଙ୍କା କେଉଁଠୁ ଆଇଲା? କ୍ଷମତା ଲୋଭୀ ଇଏ, ଆମେ ଏତେ ଏତେ ଟଙ୍କା କେଉଁଠୁ ଆଇଲା? ବେଙ୍ଗଲର ଯେଉଁ କଥା ବେଙ୍ଗଲରେ ପ୍ରଥମେ କହିଲେ ଯେ ଇଡି ବିନା କାରଣରେ ରେଡ୍ କରିଛି, ଏ କେତେ ହଜାର କୋଟି ବାହାରିଗଲାଣି ଏବେ, ଆଉ ଆଉ ଏ ଚିଟ୍ଫଣ୍ଡ ବ୍ୟାପାରରେ ଏତେ ଟଙ୍କା ୟା ଘରୁ ଯେଉଁ ବାହାରିଲା, ଏ କହୁଛନ୍ତି ମୋ ଘରୁ କେମିତି ଦୃଶ୍ୟମାନ ହେଲା ମୁଁ ଜାଣିପାରୁନାହିଁ। ରାଜ୍ୟରେ ହୋଇଥିବା ଚିଟ୍ଫଣ୍ଡ ମହାଦୁର୍ନୀତି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଗିରଫ ହୋଇଥିଲେ, ତାଙ୍କୁ ମଧ୍ୟ ସେ ସମୟରେ ଇଡି ପକ୍ଷରୁ ବାରମ୍ବାର ଜେରା କରାଯାଇଥିଲା। ଆଉ ଏବେ ଇଡି ତାଙ୍କ ସମ୍ପତ୍ତି ଆଟାଚ୍ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବାଦବିବାଦ। ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ସହ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।